ବୌଦ୍ଧରୁ ଯେତେବେଳେ ଆମେ ଆନିଗଡ଼ ଆଡ଼କୁ ଗତି କରୁଛେ, ସେହି ସମୟରେ ପାଖାପାଖି 80-90 କିଲୋମିଟର ଗଲା ପରେ ଆମକୁ ଗୋଟେ ରାସ୍ତା ପଡ଼ିବ। ସେଇ ରାସ୍ତାରେ ଆମେ ଯଦି ଯିବା, ଲେଫ୍ଟ ସାଇଡ଼୍ରେ ଗୋଟେ ପାହାଡ଼ ଅଛି, ମୁଣ୍ଡେଶ୍ୱର ପାହାଡ଼। ଆଉ ଏଇ ମୁଣ୍ଡେଶ୍ୱର ପାହାଡ଼ରେ ଆମେ ପାଖାପାଖି 8-9 କିଲୋମିଟର ପଦଯାତ୍ରା କରିବାକୁ ପଡ଼ିବ, କାରଣ ରାସ୍ତା ବିଲକୁଲ ଭାବରେ ଖରାପ ଅଛି। କୌଣସି ବି ମାନେ ଯେଉଁ କହିବା ଚାରିଚକିଆ ଯାନ ଯାଇପାରିବ ନାହିଁ, ଦୁଇଚକିଆ ଯାନ ଯାଇପାରିବ, କିନ୍ତୁ ଦୁଇଚକିଆ ଯାନର ଅସୁବିଧା ହେଉଛି ବର୍ଷା ଯେତେବେଳେ ହେଉଛି, ବର୍ଷା ସମୟ ଯେତେବେଳେ ଆରମ୍ଭ ହୋଇଯାଉଛି, ଏଥିରେ ଦୁଇଚକିଆ ଯାନ ବି ଯିବାଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହୋଇପଡ଼ୁଛି। ଆପଣ ରାସ୍ତାର ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ରହିଛି, ଯିବା ଆସିବାରେ କେତେ ଅସୁବିଧା ହେଉଛି। ଆମେ ବୌଦ୍ଧରେ କାଲି ରାତିରେ ରହିଥିଲୁ, ଅନେକ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଗାଁ କେମିତି କ'ଣ। ତ ଆମେ ସେଠି ଗୋଟେ ଆଶ୍ଚର୍ଯ୍ୟଜନକର କଥା ମଧ୍ୟ ଶୁଣିବାକୁ ପାଇଥିଲୁ କି ସେଠି ଏଠିକାର ଯେଉଁ ମହିଳାମାନେ ରହିଛନ୍ତି କାଚ ଚୁଡ଼ି ପିନ୍ଧନ୍ତିନି, ତାଙ୍କର ଗୋଟେ କଥା ଅଛି, ଗୋଟେ ପରମ୍ପରା ଅଛି କି ଯଦି ମହିଳାମାନେ ଏଠିକାର କାଚ ଚୁଡ଼ି ପିନ୍ଧୁଛନ୍ତି ତାହେଲେ ବିଧବା ହୋଇଯାଉଛନ୍ତି। ନିହାତି ଭାବରେ ଗୋଟେ କଥାଟି ଶୁଣିଲେ ଅଜୀବ ଲାଗୁଛି, କିନ୍ତୁ ଆମେ ଗାଁ ଭିତରକୁ ଯିବା। ଆଉ ଆମର ଜନ ଅଡ଼ିଟ୍ ପ୍ରୋଗ୍ରାମ୍ର ଏହା ହିଁ ଗୋଟେ ମାନେ ଆଭିମୁଖ୍ୟ ରହିଛି, ଲୋକଙ୍କ ପାଖରେ ପହଞ୍ଚିବା। ଖୁସି ଲାଗୁଛି ଗୋଟେ ଦୁଇଚକିଆ ଗାଡ଼ି ମଧ୍ୟ ଯିବା ଆସିବା କରୁଛି, ଖୁସି ଲାଗୁଛି। ସାର୍, ବର୍ଷା ସମୟ ହେଲେ କେମିତି? ଏଇ ରାସ୍ତାରେ ତ ଆମେ ଯାଉଛୁ, ଆମେ ଚାଲି ଚାଲି ଯାଉଛୁ, ଯେତେବେଳେ ବର୍ଷା ହେଉଛି କେମିତି ଯିବା ଆସିବା କରୁଛନ୍ତି? ବର୍ଷା ହେଲେ ତ ଗାଡ଼ି ଏଠି ଟୋଟାଲ ଯାଉନାହିଁ, ସ୍ଲିପ୍ କରୁଛେ, ଆଉ କିଛି ଯାଇ ହେଉନାହିଁ, ବହୁତ ଅସୁବିଧା ହେଉଛି। ଆଚ୍ଛା, ଆଉ ଯେତିକି ଆମ ଚାରିଖଣ୍ଡ ଭିତରେ ଅଛନ୍ତି ଲୋକ, ଚାଉଳ ନେବା ଆଣିବା ପାଇଁ ବର୍ଷ ବହୁତ ଅସୁବିଧା, ଆନିଗଡ଼ ଯିବେ। ଆଚ୍ଛା, ମାନେ ଚାଉଳ ଆଣିଯିବା ପାଇଁ ଆନିଗଡ଼ ଯିବାକୁ ପଡ଼ୁଛି, ଦୁଇ ଦିନ ଲାଗିଯାଉଛି କହିବାକୁ ଗଲେ। ଆଚ୍ଛା, ଏଠି ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରିବେ, ତାପରେ ଗଲା ବେଳକୁ ଚାଲିକି ବଡ଼ ହଇରାଣ, ବାଟରେ ରୋଷେଇବାସ ବି ହେଉଛି। କେତେ କିଲୋମିଟର ଆଉ ଯିବାକୁ ପଡ଼ିବ? 8 କିଲୋମିଟର ଆଉ 8 କିଲୋମିଟର ଆନିଗଡ଼ରୁ 8 କିଲୋମିଟର ଆଜ୍ଞା, ଆମେ ତ ଚାଲୁଛୁ, ଯାଉଛୁ ଆପଣଙ୍କ ଗାଁକୁ ବୁଲିବାକୁ। ଅନେକ ବାଟ ଆମେ ଅତିକ୍ରମ କରିସାରିଲୁଣି ୟା ଭିତରେ, ଆଉ ପାଖାପାଖି 3-4 କିଲୋମିଟର ଅଛି, ଫିର୍ ବି ଚାଲିଛୁ, ଖୁସି ଲାଗୁଛି। ଗୋଟେ ଗୋଟେ ଲୋକ ଆସୁଛନ୍ତି, ଦୁଇ ଜଣ ଝିଅ ଆସୁଛନ୍ତି, ବୋଧେ ସ୍କୁଲ କି କଲେଜ ଯାଉଥିବେ, ବନ୍ଦ ରହିଛି ଏବେ ତ ସ୍କୁଲ କଲେଜ କି ଟ୍ୟୁସନ୍ ଯାଉଛନ୍ତି, କି ପଚାରିବା କୁଆଡ଼େ ଯାଉଛ? ଚାରିଛକ କ'ଣ ପାଇଁ? ଆଚ୍ଛା, କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ। କେତେ କିଲୋମିଟର ଏମିତି ଚାଲିକି ଯାଉଛ ଡେଲି? 10 କିଲୋମିଟର ଆଚ୍ଛା, ଯିବ 10 ଆସିବ 10 20 କିଲୋମିଟର କ'ଣ ପଢ଼ିଛ, କ'ଣ କେମିତି? ପିଜି କରୁଥିଲ? ଆଚ୍ଛା, ଏବେ କମ୍ପ୍ୟୁଟର କ୍ଲାସ୍ ପାଇଁ ଯାଉଛ? ତେବେ ଯେତେବେଳେ କମ୍ପ୍ୟୁଟର କ୍ଲାସ୍ରେ ଆଡ଼ମିସନ୍ ହୋଇଯିବ ତାପରେ କେମିତି କ'ଣ କରିବ? ତାପରେ ତ ଚାଲି ଚାଲି ତ ଯାଇ ଆସିପାରିବୁନି ନା, ସେଥିପାଇଁ ବାଧ୍ୟ ହୋଇ ଘର ଭଡ଼ା ନେବାକୁ ପଡ଼ିବ। ଖରା ବର୍ଷା ଶୀତ ସବୁବେଳେ ଏଇ ରାସ୍ତାରେ ଚାଲି ଚାଲି ଥାଏ ନା କ'ଣ କେମିତି? ଏଇ ରାସ୍ତାରେ ହିଁ, ତାପରେ ମାଧପୁର ସେପଟେ ବି ରାସ୍ତା ଅଛି ଯେ ସେପଟେ ଟିକେ ବହୁତ କଷ୍ଟ, ମାନେ ପାହାଡ଼ଟା ନା ଉଠିକି ଯିବାକୁ ପଡ଼ୁଛି, ତାପରେ ବର୍ଷା ହେଲେ ତ ମାନେ ସେପଟେ ଗୋଟେ ନାଳ ଅଛି, ଏପଟ ରାସ୍ତା ଏପଟେ ରାସ୍ତା ସେଇଠି ବି ନାଳ, ଆଉ ସେଇଟା ତ ମାନେ ବର୍ଷା ହେଲେ ଯିବା ଆସିବା, ବର୍ଷା ହେଲେ ବହୁତ ଅସୁବିଧା, ପାଣି ଜୋର ଯାଏ ନା, ତ ସେଥିପାଇଁ ଆମେ ଯାଇ ଆସିବା। କଲେଜ ଆଉ ସ୍କୁଲିଂ କୋଉଠି ଥିଲା, କୋଉଠି ପଢୁଥିଲ? ସ୍କୁଲ କୋଉଠି ଥିଲା, କଲେଜ କୋଉଠି ଥିଲା? ସ୍କୁଲ ବଡ଼ବନ୍ଧ। ଆଚ୍ଛା, ଆଉ ଆଉ କଲେଜଟା ଭୁବନେଶ୍ୱର କିସ୍ରେ ପଢୁଥିଲ? ତ ଏ ଯେଉଁ ଯିବା କଲେଜ ତ ସେଠି ରହିକି ଭୁବନେଶ୍ୱରରେ ପଢୁଥିଲ, ଯେତେବେଳେ ସ୍କୁଲରେ ପଢୁଥିଲ କେତେ ଘଣ୍ଟା ଏମିତି ଯିବା ଆସିବାରେ ସମୟ ପଳାଉଥିଲା? ହଁ, 2 ଘଣ୍ଟା। ଲକ୍ଷ୍ୟ କ'ଣ ରଖିଛ, ଆଗକୁ କ'ଣ ହବ? ମାନେ ଲେକ୍ଚର ହେବା ପାଇଁ ଲକ୍ଷ୍ୟ ରଖିଛି। ଆଉ ଏ ଗାଁ ପାଇଁ କ'ଣ ସ୍ୱପ୍ନ ଅଛି, ନିଜ ଗାଁ ପାଇଁ? ନିଜ ଗାଁ ପାଇଁ ତ ନିହାତି ରାସ୍ତା ଆଉ ନେଟୱାର୍କ, ଲାଇନ୍ ତ ପଳେଇ ଯାଇଛି, ନେଟୱାର୍କ ଟିକେ ବହୁତ ପ୍ରୋବ୍ଲେମ, ତାପରେ ଆମ ଗାଁରେ ଟିକେ ରୋଗୀ ମାନେ ଟିକେ ବହୁତ ପ୍ରୋବ୍ଲେମ ହୁଅନ୍ତି ରାସ୍ତା ପାଇଁ ମେନଲି। ଖୁସି ଲାଗୁଛି ଏ ଝିଅମାନଙ୍କୁ ଦେଖିଲେ, ମାଇଲ ମାଇଲ ବାଟ ଚାଲୁଛନ୍ତି ନିଜର ଲକ୍ଷ୍ୟକୁ ସଫଳ କରିବା ପାଇଁ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଯୁଗ ଗୋଟେବେଳେ ଯେତେବେଳେ 5G ଆଡ଼କୁ ପହଞ୍ଚୁଛି, ସେହି ସମୟରେ ବି ଏ ଗାଁର ଲୋକେ ନେଟୱାର୍କ ପାଇଁ ରାସ୍ତା ରାସ୍ତା ମାଇଲ ମାଇଲ ଚାଲୁଛନ୍ତି। ଖୁସି ଲାଗୁଛି ଏ ଝିଅମାନଙ୍କୁ ଦେଖିଲେ, କାରଣ ଏମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବେ ବର୍ତ୍ତମାନ 20 କିଲୋମିଟର ଯାତ୍ରା ଭରିବେ।